હેલો ફ્રેન્ડ્સ, ધીસ ઇઝ સૂર્યા. વેલકમ ટુ માય ચેનલ નોલેજ યુ વાન્ટ. આજે અમે ડિસ્કશન કરીબા બાકી થવા સાયન્સ નોટ ક્લાસ સેવેન્થર. બાકી દુઇટી વિડીયોરે અમે ડિસ્કશન કરી સારીશે સાયન્સ નોટ્સ. જો નોટ અમે ડિસ્કશન કરશે સેટા સબ એનસીઆરટી બુક્ર ડિફરન્ટ ઇમ્પોર્ટાન્ટ નોટ્સ, તો સે સબ ક્વેશ્ચિન ઓલરેડી સિટેડ કેપીએસ વીઆરટી એન્ડ અલગા ટીચિંગ એક્ઝામ્રે પડી સારી પડવાર સંભાવના બહુ પરિમાણ અછે. તો સેપાઈ ચાલતું આમ ડિસ્કશન કરવા બાકી થવા અન્ય સાયન્સ નોટ્સ. પૂર્વ અમે ડિસ્કશન કરી સારીશે પર્કોલેશન, તા સહિત ડિફરન્ટ ટાઈપ અફ ડિઝીઝ, તાપરે રસ્ટિંગ રૂ અમે કેમિતિ પ્રિવેન્ટ કરીપારવા, એસબુ વિશે ડિસ્કશન કરીશે. આજે અમે ડિસ્કશન કરવા બહિષ્કૃત પદાર્થ, જો મળ ત્યાગ કરુંત જીવ મને સેથી કણ કણ સબસ્ટાન્સીસ અછી. ચાલતું ડિસ્કશન કરવા. ફાર્સ્ટ પોઈન્ટ, ફિશ એક્સક્રીટેડ વેસ્ટ સબસ્ટાન્સ લાઇક આમોનિયા વિચ ઇઝ ડાયરેક્ટલી ડિઝોલ્વ ઇન વાટર. ફિશ જો તાર મળત્યાગ કરીથાય સે સબસ્ટાન્સ કણ હોઇથાય ના આમોનિયા હોઇથાય. આમોનિયાર ગોટે મિક્સચર હોઇથાય. સે જો આમોનિયા મિક્સચરટા સેટા કણ ના સે ડાયરેક્ટ વાટરરે ડિઝોલ્વ કરીદે. ସେ ୱାଟରରେ ଡିଜର୍ଭ କରି ତାର ମଳକୁ ୱାଟରରେ ଡିଜର୍ଭ କରି ସେ ବାହାରକୁ ବହିଷ୍କୃତ କରିଥାଏ. କିନ୍ତୁ ଅଲଗା ମାନେ କ'ଣ କରନ୍ତି, ସେମାନେ ମଳତ୍ୟାଗ କରନ୍ତି. ଯେହେତୁ ଫିସ୍ ୱାଟରରେ ରହେ ସେ ଡାଇରେକ୍ଟ ମଳତ୍ୟାଗ ନ କରି ସେ ଆମୋନିଆକୁ କ'ଣ କରେ ନା ୱାଟର ସହିତ ମିକ୍ସ କରିକି ବାହାରକୁ ତ୍ୟାଗ କରେ. ତାପରେ ଯିବା 31, ବାର୍ଡ଼ସ୍ ଇନସେକ୍ଟସ୍ ଆଣ୍ଡ ଲିଜର୍ଡ଼ସ୍ ଏକ୍ସେକ୍ରେଟ୍ ୟୁରିକ୍ ଏସିଡ୍ ଇନ୍ ସେମି ସଲିଡ୍ ଫର୍ମ. ଆମେ ଜାଣିଛେ ବାର୍ଡ଼ସ୍ ଉଡ଼ି ପାରୁଛି କ'ଣ ପାଇଁ ନା ତାର ବୋନ୍ ଭିତରେ ଫମ୍ପା ମାନେ ଏୟାର ବୋନ୍ ତାକୁ କୁହାଯାଏ, ତା ଭିତରେ ପବନ ଭରି ହେଇକି ଥାଏ, ଫମ୍ପା ବୋନ୍ ତାର ଥାଏ. ଆଉ ତା ସହିତ ଇନସେକ୍ଟସ୍ ଲିଜର୍ଡ଼ସ୍ ଯେହେତୁ ଏମାନେ ଜଳ କମ୍ ପରିମାଣର ନେଇଥାନ୍ତି ନିଜକୁ ଗ୍ରହଣ କରିଥାନ୍ତି, ସେଥିପାଇଁ ସେମାନେ କ'ଣ କରିଥାଏ ତାଙ୍କର ଯେଉଁ ମଳତ୍ୟାଗ ଜଳ ବହୁତ କମ୍ ପରିମାଣର ଥାଏ ସେ ମଳରେ. ଆଉ ସେଇଟା ପୁରା କାଠୁଆ ଟାଇପ୍ର ହୋଇଥାଏ, ସେମି ସଲିଡ଼ ଫର୍ମରେ ସେଇଟା ଥାଏ, ଯାହାଫଳରେ କି ସେମାନେ କମ୍ ପରିମାଣର ଜଳ ଗ୍ରହଣ କଲେ ମଧ୍ୟ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିପାରିଥାନ୍ତି. ତାପରେ ଯିବା ପଏଣ୍ଟ ନମ୍ବର 32, ୱାଟର ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ ବାଇ ଜାଇଲେମ୍ ଆଣ୍ଡ ଫୁଡ୍ ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ ବାଇ ଫୁଏଲେମ୍. ୱାଟର କେମିତି ଟ୍ରାନ୍ସପୋର୍ଟ ହୁଏ, ଆମର ଯେଉଁ ଗୋଟେ ବଡ଼ ଗଛରେ ଚେରରୁ ୱାଟର ହୋଇଥାଏ ବିଭିନ୍ନ ଗଛର ବିଭିନ୍ନ ପାର୍ଟକୁ, ସେଇଟା କେଉଁ ନଳୀରେ ଯାଇଥାଏ ନା ଜାଇଲେମ୍ରେ ଯାଇଥାଏ, ଗୋଏ ଟାଇପ୍ର ଜାଇଲେମ୍ ୱେୟାର୍ରେ କ'ଣ ହୋଇଥାଏ ନା ସେ ୱାଟର ଟ୍ରିର ବିଭିନ୍ନ ପାର୍ଟକୁ ଟ୍ରାନ୍ସପୋର୍ଟ ହୋଇଥାଏ. ସେହିପରିକା ଫୁଡ଼ କେଉଁଠି ଟ୍ରାନ୍ସପୋର୍ଟ ହୋଇଥାଏ ନା ଫୁଏଲେମ୍ରେ ଟ୍ରାନ୍ସପୋର୍ଟ ହୋଇଥାଏ, ଫୁଏଲେମ୍ରେ ଟ୍ରାନ୍ସପୋର୍ଟ ହୋଇଥାଏ. ୱାଟର ହୋଇଥାଏ ଜାଇଲେମ୍ରେ, ଫୁଡ଼ ଟ୍ରାନ୍ସଫର୍ ହୋଇଥାଏ ଫୋଲେମ୍ରେ. ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଡ଼ିଛି କ୍ୱେଶ୍ଚିନ୍. ତାପରେ ଯିବା ପଏଣ୍ଟ ନମ୍ବର 33, ପୋଲିନେସନ୍ ଅଫ୍ ଫ୍ଲାୱାର ମେଲ୍ କ୍ୟାମେଟ୍ସ ଇନ୍ ପୋଲେନ୍ ଗ୍ରେନ୍ସ ଆଣ୍ଡ ଫିମେଲ୍ କ୍ୟାମେଟ୍ସ ଇନ୍ ଓଭେନ୍. ପୋଲିନେସନ୍ କ'ଣ ନା ପ୍ରଜନନ, ଫ୍ଲାୱାରରୁ ଫଳ ହେବାର ପରିଣତିଟା ସେଇଟା କେମିତି ହୋଇଥାଏ, ଟ୍ରାନ୍ସଫର୍ କେମିତି ହୋଇଥାଏ. ତା ମେଲ୍ କ୍ୟାମେଟ୍ସଟା କେଉଁଠି ଆମେ ପାଉ, ମେଲ୍ କ୍ୟାମେଟ୍ସଟା ଆମେ ପୋଲେନ୍ ଗ୍ରେନ୍ସରେ ପାଇଥାଉ. କେଉଁଠି ପାଇଥାଉ ଆମେ, ପୋଲେନ୍ ଗ୍ରେନ୍ସରେ ପାଇଥାଉ. ଆଉ ଫିମେଲ୍ କ୍ୟାମେଟ୍ସଟା ଆମେ କେଉଁଠି ପାଇଥାଉ ନା ଓଭେନ୍ରେ ପାଇଥାଉ. ଫିମେଲ୍ କ୍ୟାମେଟ୍ସ ଦୁଇଟା ଅଲଗା ଅଲଗା ଜାଗାରେ ଥାଏ, ସେଇଟା ଯେତେବେଳେ ସେମାନେ ମିଟ୍ କରନ୍ତି ସେତେବେଳେ ପୋଲିନେସନ୍ ହୋଇଥାଏ. ତାପରେ ଫ୍ୟୁଜନ୍ ଅଫ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାମେଟ୍ସ ଆର୍ କଲ୍ଡ ଫର୍ଟିଲାଇଜେସନ୍. ତାପରେ ଆମେ ଏ ୱାର୍ଡ଼ ଶୁଣିଥିବୁ ଫର୍ଟିଲାଇଜେସନ୍ କ'ଣ, ଫର୍ଟିଲାଇଜେସନ୍ ହେଉଛି ଦୁଇଟା ମେଲ୍ ଆଉ ଫିମେଲ୍ କ୍ୟାମେଟ୍ସର ମିଳନ, ମିଳନକୁ ଫର୍ଟିଲାଇଜେସନ୍ କୁହାଯାଏ. ଫ୍ୟୁଜନ୍ ଅଫ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାମେଟ୍ସ ଇଜ୍ କଲ୍ଡ ଫର୍ଟିଲାଇଜେସନ୍. ଯେତେବେଳେ ଫ୍ୟୁଜନ୍ ହୋଇଥାଏ, ଯେତେବେଳେ ସେମାନଙ୍କର ମିଳନ ଘଟିଥାଏ କାହାର ନା ମେଲ୍ କ୍ୟାମେଟ୍ସ ଆଉ ଫିମେଲ୍ କ୍ୟାମେଟ୍ସର, ତାହାକୁ ଫର୍ଟିଲାଇଜେସନ୍ କୁହାଯାଏ. ଫର୍ଟିଲାଇଜେସନ୍ ହେବା ପରେ ଫଳ ସୃଷ୍ଟି ହେବା ଆରମ୍ଭ ହୋଇଥାଏ ଗୋଟେ ଫୁଲରୁ. ତାପରେ ଯିବା ପଏଣ୍ଟ ନମ୍ବର 35, ଫର୍ଟିଲାଇଜଡ୍ ଏଗ୍ ଇଜ୍ କଲ୍ଡ ଜାଇଗୋଟ୍, ଜାଇଗୋଟ୍ ଡେଭଲପ୍ ଇନ୍ ଆନ୍ ଏମ୍ବ୍ରିଓ.
ଆଫ୍ଟର ଫର୍ଟିଲାଇଜେସନ୍ ଯେତେବେଳେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେଇଥାଏ, ଫର୍ଟିଲାଇଜେସନ୍ ହେଲା ପରେ ଗୋଟେ ଏଗ୍ ସୃଷ୍ଟି ହୁଏ, ଗୋଟେ ଅଣ୍ଡା ସୃଷ୍ଟି ହୁଏ। ସେ ଅଣ୍ଡାକୁ କ'ଣ କୁହାଯାଏ ନା ଜାଇଗୋଟ୍ କୁହାଯାଏ। ସେ ଜାଇଗୋଟ୍ଟା ପରେ କ'ଣ ହୁଏ ନା ଡେଭଲପ୍ ହେଇକି ଏମ୍ବ୍ରିଓରେ ପରିଣତ ହୁଏ। ସେ ଜାଇଗୋଟ୍ ଯେତେବେଳେ ଫ୍ୟୁଜନ୍ ହେଇକି ଗୋଟେ ଏଗ୍ ସୃଷ୍ଟି ହୁଏ, ସେ ଏଗ୍ଟା ପରେ ଏମ୍ବ୍ରିଓରେ ସୃଷ୍ଟି ହୁଏ। ଫ୍ରୁଟ୍ ଇଜ୍ ଏ ମ୍ୟାଚ୍ୟୁର ଓଭାରୀ ୱେୟାର୍ ଓଭଲ୍ ଡେଭଲପ୍ସ ଇଣ୍ଟୁ ଏ ସିଡ୍। ଫ୍ରୁଟ୍ଟା କ'ଣ, ଫ୍ରୁଟ୍ଟା ଯେଉଁ ଆମେ ଫଳ ଫୁଲରୁ ଫଳ ସୃଷ୍ଟି ହେଉଛି, ଆକ୍ଚୁଆଲି ଫ୍ରୁଟ୍ଟା ହେଉଛି ସେ ମ୍ୟାଚ୍ୟୁର ଓଭାରୀ। ସେଇଟା ତା ଭିତରେ ମଞ୍ଜି ବି ଥାଏ, ବିଭିନ୍ନ ଫଳର ମଞ୍ଜି ବି ନଥାଏ। ଯେଉଁ ଫଳର ମଞ୍ଜି ଥାଏ ସେ ଓଭୁଲ୍ ତା ଭିତରେ ଯେଉଁ ଥାଏ ସେଇଟା ଡେଭଲପ୍ ହେଇକି ସିଡ଼୍ରେ ମଞ୍ଜିରେ ପରିଣତ ହୁଏ। ଫ୍ରୁଟ୍ ଭିତରେ ଓଭାରୀ ଭିତରେ ଯେଉଁ ଓଭୁଲ୍ ଥାଏ, ଯେଉଁ ଗ୍ୟାମେଟ୍ସ ଥାଏ, ଫିମେଲ୍ ଗ୍ୟାମେଟ୍ସ, ସିଏ ଡେଭଲପ୍ ହେଇକି କ'ଣ ପରିଣତ ହୁଏ ନା ମଞ୍ଜିରେ ପରିଣତ ହେଇଥାଏ। ଇଏ ହେଉଛି ପୋଲିନେସନ୍ ଅଫ୍ ଫ୍ଲାୱାର୍। ଫାର୍ଷ୍ଟ କ'ଣ ହୁଏ, ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ସର ଫ୍ୟୁଜନ୍ ହେଇକି ଫର୍ଟିଲାଇଜେସନ୍ ହୁଏ। ଫର୍ଟିଲାଇଜେସନ୍ ହେଲା ପରେ କ'ଣ ହୁଏ, ଫର୍ଟିଲାଇଜେସନ୍ ହେଲା ପରେ ଏଗ୍ ସୃଷ୍ଟି ହୁଏ, ଯେଉଁଟାକୁ ଜାଇଗୋଟ୍ କୁହାଯାଏ। ଜାଇଗୋଟ୍ଟା ଡେଭଲପ୍ ହେଇକି ଏମ୍ବ୍ରିଓରେ ପରିଣତ ହୁଏ। ଏମ୍ବ୍ରିଓ ପରିଣତ ହେଇସାରିଲା ପରେ ଫ୍ରୁଟ୍ କ'ଣ ହୁଏ ନା ମ୍ୟାଚ୍ୟୁର ଓଭାରୀ ହୋଇଥାଏ। ତାପରେ ଓଭୁଲ୍ ଡେଭଲପ୍ସ ଇଣ୍ଟୁ ସିଡ଼୍ରେ ପରିଣତ ହେଇଥାଏ। ତାପରେ ଯିବା ପଏଣ୍ଟ ନମ୍ବର 37, MCB ସ୍ୱିଚେସ୍ ଅଟୋମେଟିକାଲି ହ୍ୱେନ୍ ଦ କରେଣ୍ଟ ଏକ୍ସିଡ୍ସ। MCB କ'ଣ ନା ମିନିଏଚର୍ କରେଣ୍ଟ ବ୍ରେକର୍ସ। ସିଏ ଆପେ ଆପେ ବନ୍ଦ ହେଇଯାଏ, ସ୍ୱିଚେସ୍ ହେଇଯାଏ ଯେତେବେଳେ କୌଣସି ପରିମାଣର ଏକ୍ସଟ୍ରା କରେଣ୍ଟ ବା ଏକ୍ସିଡ୍ କରେଣ୍ଟ, ବହୁ ପରିମାଣର କରେଣ୍ଟ ସେ ୱାୟାର୍ରେ ଫ୍ଲୋ ହୁଏ। ଯଦି ଚିନ୍ତା କରନ୍ତୁ ଆମର ଗୋଟେ ବଲ୍ବର ପାୱାର୍ ହେଉଛି 240 ଭୋଲ୍ଟ, ହାଏଷ୍ଟ 240 ଭୋଲ୍ଟର ସିଏ କରେଣ୍ଟ ଗେନ୍ କରିପାରିବ। ଯଦି ଆମ ୱାୟାର୍ରେ ଏକ୍ସଟ୍ରା ପରିମାଣର କରେଣ୍ଟ ଫ୍ଲୋ ହେଇଗଲା ତ କ'ଣ ହେବ ନା ସେଇଟା ବ୍ରେକ୍ ହେବାର ସମ୍ଭାବନା ଅଛି। ତ ତାକୁ କିଏ କଣ୍ଟ୍ରୋଲ୍ କରିବ ନା MCB। ଆମେ ଜାଣିଛେ ଯଦି ଆମ ଗୋଟେ ରୁମ୍ରେ ଅଛେ, ରୁମ୍ରେ କରେଣ୍ଟ ଆମକୁ ମାରିଲା, ଗୋଟେ ସୁଇଚ୍ ଥାଏ ସେ ଅଟୋମେଟିକ୍ ପଡ଼ିଯାଏ ଘରେ, ସେଇଟା କୁହନ୍ତି MCB। MCB କ'ଣ ନା ମିନିଏଚର୍ ସର୍କିଟ୍ ବ୍ରେକର୍ସ। ଆଉ କ'ଣ କରେ, ଯେତେବେଳେ ଆମ ସର୍କିଟ୍ଟାକୁ ସେ ବ୍ରେକ୍ କରିଦିଏ, ସର୍କିଟ୍ର ଫ୍ଲୋକୁ ସିଏ ଅଫ୍ କରିଦିଏ, ଯାହାଫଳରେ କ'ଣ ହୁଏ ନା ଆମର କରେଣ୍ଟ ଫ୍ଲୋଟା ସେ ୱାୟାର୍ରେ ବନ୍ଦ ହେଇଯାଏ, ଯାହାଫଳରେ କି ଆମକୁ କରେଣ୍ଟ ମାରିବା ବନ୍ଦ ହୁଏ। ତା ସହିତ ଆମର ବିଭିନ୍ନ ଯନ୍ତ୍ରପାତିକୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ମଧ୍ୟ ବନ୍ଦ ହୋଇଥାଏ। MCB ବହୁତ ପରିମାଣରେ ସାହାଯ୍ୟ କରେ, ଯେତେବେଳେ ଘଡ଼ଘଡ଼ି ମାରେ ମଧ୍ୟ MCB ସାହାଯ୍ୟ କରେ। ଯଦି ଘଡ଼ଘଡ଼ିଟା ଡାଇରେକ୍ଟ ଫ୍ଲୋ ହେଲା ୱାୟାର୍ରେ, ଦେନ୍ ସେଇଟା MCB ସବୁ ରୁମ୍ରେ MCB ପଡ଼ିଯାଏ, ଯାହାଫଳରେ କି କରେଣ୍ଟ ଘର ଭିତରକୁ ଆସେ ନାହିଁ। ତାପରେ ଯିବା ପଏଣ୍ଟ ନମ୍ବର 38, ମାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ଇନ୍ ୱେୟାର୍ ୱାଜ୍ ଫାଷ୍ଟ ଅବଜର୍ଭ ବାଇ ହନ୍ସ କ୍ରିଷ୍ଟିଆନ୍ ଅଷ୍ଟେଡ୍। ଯେଉଁ ମାଗ୍ନେଟିକ୍ ଇଫେକ୍ଟ ଫାଷ୍ଟ କିଏ ଷ୍ଟାର୍ଟ କରିଥିଲେ ନା ମାଗ୍ନେଟିକ୍ ଇଫେକ୍ଟ ଷ୍ଟାର୍ଟ କରିଥିଲେ ଆମର, ଯେତେବେଳେ ଆମେ କରେଣ୍ଟ ଗୋଟେ ୱେୟାର୍ରେ ଫ୍ଲୋ ହେଉଛି ତା ଚାରିକଡ଼ରେ ମାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୁଏ। ଆଗକୁ ଫାଷ୍ଟ କିଏ ଡିସ୍କଭର କରିଥିଲେ ନା ଫାଷ୍ଟ ଡିସ୍କଭର କରିଥିଲେ ହନ୍ସ କ୍ରିଷ୍ଟିଆନ୍ ଅଷ୍ଟେଡ୍, ଫାଷ୍ଟ ଡିସ୍କଭର କରିଥିଲେ। ତାପରେ ଯିବା ପଏଣ୍ଟ ନମ୍ବର 39, ସୁଏଜ୍ ଇଜ୍ ଲିକ୍ୱିଡ୍ ୱେଷ୍ଟ ଫ୍ରମ୍ ଇଣ୍ଡଷ୍ଟ୍ରିଆଲ୍ ଆଣ୍ଡ ମେଟ୍ରୋପଲିଟିଆନ୍ ସିଟିଜ୍। ସୁଏଜ୍ କ'ଣ ନା ଗୋଟେ ଟାଇପ୍ର ପଲ୍ୟୁଟେଡ୍ ସବଷ୍ଟାନ୍ସ, ଲିକ୍ୱିଡ୍ ପଲ୍ୟୁଟେଡ୍ ସବଷ୍ଟାନ୍ସ। ଆମର ଇଣ୍ଡଷ୍ଟ୍ରି ହେଉ ବା ଯେକୌଣସି ଅଲଗା ପଲିଟିକାଲ ସିଟି ହେଉ, ସେତେବେଳେ ତ ବହୁତ ପରିମାଣର ୱେଷ୍ଟେଜ୍ ବାହାରେ, ଯେତେବେଳେ ସେ ଡାଇରେକ୍ଟ ଆସିକି ଜଳରେ ପଡ଼ିଥାଏ ବା ନଦୀରେ ମିଶିଥାଏ, ସେତେବେଳେ କ'ଣ ହୁଏ ନା ସୁଏଜ୍ ସୃଷ୍ଟି ହୁଏ। ସୁଏଜ୍ ସୃଷ୍ଟି ହେବା ଫଳରେ ସେ ଜଳର ବହୁତ ପରିମାଣର ପଲ୍ୟୁସନ୍ ହୋଇଥାଏ, ସେଇଆକୁ କୁହାଯାଏ କ'ଣ ନା ଲିକ୍ୱିଡ୍ ୱେଷ୍ଟ ବା ସୁଏଜ୍। ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିର ଲିକ୍ୱିଡ୍ ସବଷ୍ଟାନ୍ସ, ହଟ୍ ୱାଟର୍ କି ଅଲଗା କୌଣସି ସବଷ୍ଟାନ୍ସ, ଲିକ୍ୱିଫାଏଡ୍ ସବଷ୍ଟାନ୍ସ ସେତେବେଳେ ଆସି ମିଶିଥାଏ କୌଣସି ପ୍ରକାରର ପିଓର ୱାଟର୍, ରିଭର୍ ହେଉ କି ଅଲଗା କୌଣସି ରିଭର୍ ୱାଟର୍ ପ୍ଲେସ୍ ହେଉ। ତାପରେ ଯିବା ପଏଣ୍ଟ ନମ୍ବର 40, ଆନିମଲ୍ସ ହ୍ୱିଚ୍ ଗିଭ୍ ବାର୍ଥ ଟୁ ୟଙ୍ଗ ୱାନ୍ ଇଜ୍ କଲ୍ଡ ଭିଭିପାରସ୍। ଯେଉଁ ଜୀବ ପିଲା ଜନ୍ମ କରେ ତାକୁ କ'ଣ କୁହାଯାଏ ନା ଭିଭିପାରସ୍ କୁହାଯାଏ।
animals which lay eggs is called oviparous. Oviparous का क्या जाए? जो प्राणी माने अंडा देखांती. Okay? ताकु oviparous क्या जाए? और जो प्राणी छुआ जन्म कोई थांती ताकु viviparous हुआ जाए. तापर जीवा point number 42. Transformation of larva into adults is called metamorphosis. Metamorphosis क्या क्या जाए? ना metamorphosis क्या जाए? जित्तो बड़े कुटे larva एडल्ट रे परिणत हुए ताकु मेटामॉर्फोसिस कुआ जाए. ए प्रोसेस काठ थी देखा जाए, ए प्रोसेस बेंगो थी देखा जाए. मेटामॉर्फोसिस से तो तार लार्वाटा डायरेक्ट एडल्ट रे परिणत हुए. तापर जीवा पॉइंट नंबर लास्ट पॉइंट पॉइंट नंबर 43. डिस्टिल्ड वाटर डू नॉट कंडक्ट इलेक्ट्रिसिटी बिकॉज ऑफ नो आयन्स प्रेजेंट इन इट. डिस्टिल्ड वाटर यदि हमें वाटर रे करंट फ्लो हबो किंतु डिस्टिल्ड वाटर रे करंट फ्लो हम ना प्योर वाटर रे करंट फ्लो हम ना कहीं से वाटर रे कौन प्रकार इम्प्यूरीटीज न था कौन प्रकार आयन्स न था कौन प्रकार मेटाल्स न था जहाँफल कि नॉनमेटाल्स न था से वाटर रे करंट फ्लो हुए ना. आज आम डिस्कसन कले टोटाल सेवेन क्लास ऑल साइंस इम्पोर्टेंट पॉइंट्स. तो जदि आपको भिडियो पसंद लगे देन लाइक शेयर सब्सक्राइब करने को भूलना नहीं. Thank you, friends.